ଐତିହ୍ୟ ବିଷୟବସ୍ତୁ ରହିଛି ସିଏ ମାଟି ତଳେ ରହିବ। ତା ଉପରେ କାଚ ଅଛି, କାଚ ଉପରେ ଚାଲିକି ଉପରୁ ସେମାନେ ଦେଖିପାରିବେ ଏବଂ ଅନୁଭବ କରିବେ ଆଜି ଓଡ଼ିଆ ଜାତି ଯେଉଁ ସଗର୍ବେ ମୁଣ୍ଡ ଟେକିଛି ତା ହଜାର ହଜାର ବର୍ଷର ଐତିହ୍ୟଶାଳୀ ଇତିହାସ ସମ୍ବଳିତ ଉପରେ ଆଧାରିତ। ସେ ଇତିହାସ ଉପରେ ଠିଆ ହେଇକି ଆଜି ଆମେ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଭବିଷ୍ୟତକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେବ ଏବଂ ମ୍ୟୁଜିୟମ୍ ସନ୍ଧ୍ୟା ପରେ ବିଶେଷତଃ ସନ୍ଧ୍ୟା ପରେ ସାଧାରଣତଃ ବନ୍ଦ ହୋଇଯାଏ, କିନ୍ତୁ ସନ୍ଧ୍ୟା ପରେ 10 ତାରିଖ ପର୍ଯ୍ୟନ୍ତ ତାପରେ ଆଉ ସମ୍ପ୍ରସାରଣ କରିକି 2 ଦିନ 12 ତାରିଖ ପର୍ଯ୍ୟନ୍ତ ମ୍ୟୁଜିୟମ୍ ସନ୍ଧ୍ୟା ପରେ ମଧ୍ୟ ଖୋଲା ରହିବ। ଆମେ ପ୍ରାଥମିକ ସ୍ତରରେ 8ଟା ଯାଏଁ ଚିନ୍ତା କରୁଛୁ ଖୋଲିବା ପାଇଁ, ତାପରେ ଯଦି ଭିଡ଼ ରହିଲା ତାହାକୁ ମଧ୍ୟ ଆମେ କନସିଡର କରିବୁ। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଠି ବିଭିନ୍ନ ପ୍ରକାର ଓଡ଼ିଆ ପିଠା, ଓଡ଼ିଆ ମିଠା, ବିଭିନ୍ନ ଜିଲ୍ଲାର ଯେଉଁ ରହୁଛି ସେ କଥାକୁ ମଧ୍ୟ କରାଯାଇଛି। ଧନ୍ୟବାଦ।